ତମ ନା? ମୋର ନା ସାର୍ ଜୋଜୋ। ଆଗକୁ କିଛି ଅଛି? ଆଗାଡ଼େ କିଛି ନାଇଁ କି ପଛାଡ଼େ ବି କିଛି ନାଇଁ ସାର୍, ଛୁଆ ବେଲୁ ଖାଲି ଜୋଜୋ। ଘରେ ଆଉ କିଏ ଅଛନ୍ତି? ଘରେ ସାର୍ ମୋତେ ଜନ୍ମ କରିଥିବା ମା, ତାହାକୁ ସହଯୋଗ କରିଥିବା ବାପା, ମାନେ ଘରେ ମୋର ମା ବାପା, ଛଅଟା ବଡ଼ ଭଉଣୀ, ତିନିଟା ସାନ ଭଉଣୀ, 6, 3, 9, ମୁଇଁ 10, ଆଉ ଗୋଟେ ସାର୍ ବଡ଼ ଭାଇ ଗୋଟେ ଅଛେ ସାର୍, ମାନେ ଟୋଟାଲ 11 ସାର୍। ଥଣ୍ଡା ଠିକ କେଚ କେଚା କରିଦେବି ପୁରା ପ୍ରିନ୍ସିପାଲ ପୁରା। ସାଙ୍ଗ ଭରି ମୋତେ ଟିକେ ମୁଁ ତୁମ ମନ ଲାଗୁଛେ ୟାର, ଟିକେ ଅପେକ୍ଷା କର। ଚାଲ ଚାଲ ଘୋଡ଼ା ଦେଖି ସେତିକି ଥାଉ, ତା ଘର ବସେଇ ଦେବୁ ନା କ'ଣ? ଚାଲୁ ଚାଲ ଚାଲି ବୁଢ଼ା ବେ ପ୍ରିନ୍ସିପାଲ ଗଙ୍ଗାଧର ଯାଇକି ଶକ୍ତି ବ୍ୟାନ କଲୁନି ରେ, ତୁ ବାବୁକୁ ଫେଲ କରିଦଉଛୁ, ଫର୍ଷ୍ଟିକେଟ କରିବୁ। ଜାଣିଛୁ ମୁଁ କିଏ? ବହୁତ ଜ୍ଞାନ ବାଣ୍ଟୁଛୁ ରେ, ତୋ ଜ୍ଞାନ ତୋ ଜ୍ଞାନ ମନ୍ଦିର ଅନେଇଛୁ କଣ ରେ? ତାଡିବୁ ମୋର ତାଡିବୁ କଣ? ତମ ନା? ଆକାଶ ପଟ୍ଟନାୟକ ସାର। ଆଉ ତମ ନା? ମୋର ନା ସାର୍ ଜୋଜୋ। ଆଗକୁ କିଛି ଅଛି? ଆଗାଡ଼େ କିଛି ନାଇଁ କି ପଚାଡ଼େ ବି କିଛି ନାଇଁ ସାର୍, ଛୁଆ ବେଲୁ ଖାଲି ଜୋଜୋ। ଘରେ ଆଉ କିଏ ଅଛନ୍ତି? ଘରେ ସାର୍ ମୋତେ ଜନ୍ମ କରିଥିବା ମା, ତାହାକୁ ସହଯୋଗ କରିଥିବା ବାପା, ମାନେ ଘରେ ମୋର ମା ବାପା, 6 ବଡ଼ ଭଉଣୀ, 3 ସାନ ଭଉଣୀ, 6, 3, 9, ମୁଇଁ 10, ଆଉ ଗୋଟେ ସାର୍ ବଡ଼ ଭାଇ ଗୋଟେ ଅଛେ ସାର୍, ମାନେ ଟୋଟାଲ 11 ସାର୍। 11 ଜଣ। ତମ ଘରେ କିଏ ଅଛନ୍ତି? ଛୋଟବେଳୁ କାର ଆକ୍ସିଡେଣ୍ଟରେ ବାପା ମା ଚାଲିଯାଇଛନ୍ତି ସାର୍, ମୁଁ ଅନାଥ ଆଶ୍ରମରେ ବଡ଼ ହୋଇଛି। ଆଚ୍ଛା, କାଲି ରାତି 9-10 ଭିତରେ ତମେ ଦୁଇ ଜଣ କୋଉଠି ଥିଲ? ମୁଇଁ ତ ସାର୍ 7 ଶୋଇ ପଡ଼ିଛି ସାର୍, ମୋତେ ଇଚ୍ଛା ଥାଉ କି ନା ଥାଉ, ମାନେ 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 ଶୋଇବାର ଇଚ୍ଛା ନାଇଁ ଥିଲେ ବି ମୋତେ ନିଦ ପଳେଇ ଆସି ସାର୍, ତ ମୁଇଁ 7 ଶୋଇ ପଡ଼ିଛି ସାର୍। ତମେ? ସାର୍ ମୁଁ ତ ହଷ୍ଟେଲରେ ଥିଲି। ହଁ ସାର୍। ତମ ଦୁଇ ଜଣଙ୍କ ଭିତରୁ ମୋ ଘର କିଏ ଦେଖିଛି? କେନ୍ ଘର? ଘର ସାର୍, ମାନେ ଆପଣଙ୍କର ଘର, ମାନେ ସେ ନଲକୁଆ ପାଖର ଘର ତ? ଆମେ ତ ଟୋଟାଲି ନାଇଁ ଦେଖି ସାର୍ ଆପଣଙ୍କର ଘର, ରାତି ବି ନାଇଁ ଦେଖି ସାର୍। ସାର୍ କଣ କହୁଥିଲି କି, ଟାଇମ ହେଇଗଲାଣି ତ, କ୍ଲାସ ଅଛି, କେମିଷ୍ଟ୍ରି ଫିଜିକ୍ସ ନା, ଫିଜିକ୍ସ ସାର୍, ସରି ଫିଜିକ୍ସ କ୍ଲାସ। ଆଜି ପରଠୁ ତମ ଦୁଇ ଜଣଙ୍କୁ ଯଦି ମୋ ଘର ପାଖାପାଖି ଦେଖିଲି, ତାହେଲେ ତମ ଦୁଇ ଜଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ସବୁ ଏକାଠି କରିଦେବି। ଯାଉ। ଆଜ୍ଞା ସାର୍।